ବହୁତ ଖୁସି ଲାଗୁଛି ମୁଁ ବିଧାନସଭାର ଦାୟିତ୍ୱ ନେଇଛି ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରିକି ସୁଚାରୁ ରୂପେ ବିଧାନସଭାକୁ ଚଲାଇବି ମୁଁ ବହୁତ ଖୁସି ମୋତେ ଏଇ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ସମସ୍ତଙ୍କୁ ସମାନ ଭାବରେ ଦେଖିବି ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ ସାମ୍ବିଧାନିକ ନୀତିନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି ସର୍ବଦଳ ବୈଠକ 4 ବଜେ।